ଆଚ୍ଛା ପିଲାମାନେ, ତମମାନେ ଏଥର ସରସ୍ୱତୀ ପୂଜାରେ ମାଆଙ୍କ ପାଖରେ ବହିର ପାହାଡ଼ ନଗ ଦେଇକି ନିଜର ନିଜର ଫୋନ୍ ଆଉ ଲାପଟପ୍ ସବୁ ନେଇକି ଥୋଇ ଦେଇଥିଲ ଟି? କ'ଣ ହେଲା, ଥୋଇ ନଥିଲ? ଆଲୋ, ବର୍ଷ ସାରା ସେଇଥିରେ ତମମାନେ ଅନଲାଇନ୍ କ୍ଲାସ୍ କଲ, ପୁଣି କେତେବେଳେ କ୍ଲାସ୍ ବାହାନାରେ ସେଇଥିରେ ତମମାନେ କାର୍ଟୁନ୍ ଦେଖିଲ, ଭିଡ଼ିଓ ଦେଖିଲ, ଗେମ୍ ଖେଳିଲ, ଆଉ ସେଇଥିରେ ପୁଣି ପରୀକ୍ଷା ଦେଲ, ହୋମୱାର୍କ ବି କଲ। ଆଉ ଗୋଟେ ଦିନ ଖାଲି ଫୋନ୍ଟା ନେଇକି ମାଆଙ୍କ ପାଖରେ ରଖିଦେଇଥିଲେ ହୁଅନ୍ତାନି? ଏଥର କିନ୍ତୁ ସରସ୍ୱତୀ ମା ଭାରି ଖୁସି ହେଇଥିବେ। ମୁଁ ତାଙ୍କ ଫିଲିଙ୍ଗସ୍ ବୁଝିପାରୁଛି ପା। ଆଲୋ, ପ୍ରତିବର୍ଷ ତମେ ଯେଉଁ ତାଙ୍କୁ ବସେଇ ଦେଇକି ସେ ଯେଉଁ କ'ଣ ମାନେ କାନ ଫଟା ଡିଜେ ଲଗେଇକି ଯେଉଁ କ'ଣ ଚିକିନି ଚମେଲି, କଞ୍ଚା ହଳଦୀ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ଏଇ ଯେଉଁ ସବୁ ଗୀତ ଗୁଡ଼ା ତମମାନେ ବଜେଇକି ତା ଉପରେ ପୁଣି ଯେଉଁ ପାଗଳ ଭଳିଆ ତାଙ୍କ ସାମ୍ନାରେ ନାଚ କର, ତମମାନେ ଭାବି ପାରୁଛ ତାଙ୍କ ଅବସ୍ଥା କ'ଣ ହେଉଥିବ? ଏଇଥର ସେସବୁ ନାହିଁ, ସିଏ ବହୁତ ଖୁସିରେ ଆସିକି ଧରାପୃଷ୍ଠରେ ବୁଲିକି ଯାଇଥିଲେ। ଆଲୋ, ସିଏ ହେଲେ ଶାସ୍ତ୍ରୀୟ ସଙ୍ଗୀତର ଦେବୀ, ବୀଣା ବଜାନ୍ତି, ସିଏ ବୀଣା ଧରନ୍ତି। ତମେ ତାଙ୍କ ସାମ୍ନାରେ ଏଇ ବାଜେ ନାଚ ଗୀତ ସବୁ କରିବ? ତମମାନଙ୍କୁ ଆଉ ପାରି ହବନି। ହଉ, ଯାହା ତ କଲ କଲ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଅ।